ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମା ବୃନ୍ଦାବତୀଙ୍କୁ ସମସ୍ତେ ଦର୍ଶନ କରି ନିଅନ୍ତୁ ପ୍ରଥମେ। ଏ ମା ବୃନ୍ଦାବତୀ ଗଛ ମୂଳେ ବହୁତ ସାରା ମଣ୍ଡା ଗଛ ଉଠିଛି। ଆଉ ଏ ଶାଗଟା କେଉଁ କେଉଁ ଶାଗ, ମୋତେ ଆପଣ କହିବେ। ମୁଁ ଏମିତି ଶାଗ ବୁଣିଦିଏ, ଧନିଆ ବୁଣିଦିଏ, ଶାଗ ମଞ୍ଜି ଯାହା ଥାଏ ଘରେ ଏମିତି ବୁଣିଦିଏ, ଶାଗ ହେଇଯାଏ। ଥରେ ଦୁଇଥର ପାଇଁକା ଖାଇବା ପାଇଁକା ଶାଗ ଆରାମରେ ହେଇଯାଏ। ଇଏ ହେଉଛି ଅପରାଜିତା ଗଛ। ମୁଁ ଟିକିଟେ ହେଇଥିଲା, ସିଏ ତାକୁ ଆସିଥିଲା, ଆଉ ଏବେ ଏତେ ବଡ଼ଟେ ହେଲାଣି। ଆଉ ଗଛ ବହୁତ ସାରା ବାଲକୋନିରେ ଲଗେଇଛି ଆଉ ଛାତ ଉପରେ ଲଗେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ କେବେ ଗୋଟେ ଭିଡ଼ିଓରେ ପର୍ଟିକୁଲାର ଗୋଟେ ଭିଡ଼ିଓ କେବଳ ଗଛ ଉପରେ କରିକିରି ମୁଁ ଆପଣଙ୍କୁ ଦେଖେଇବି। ପଖାଳ କଂସା ଆମେ ଆଜି ରେଡ଼ି କରିବା। ତ ପଖାଳ ତ ଅଲରେଡ଼ି ଅଛି ଘରେ, ବାସି ପଖାଳ। ଆମେ ତା ପାଇଁକା ଆଳୁ ଭାଜିବା ଆଉ ଟିକେ ନାକୁ ଅଣ୍ଡା ଭୁଜିଆ କରିବା, ଆଉ ହେଉଛି ବଡ଼ି ଛେଚା କରିବା। ବଡ଼ି ଚୁରା କରିବାନି, ଛେଚା କରିବା। ଯେହେତୁ ନୂଆ ଆଳୁ, ତାକୁ ଦୁଇ ତିନି ଥର ନ ଧୋଇଲେ ନା ତା'ର କାଦୁଅ ଛାଡ଼େନି। ସେ ନୂଆ ଆଳୁ ଯେହେତୁ ସେ ସିଝିଯାଏ ଜଲ୍ଦି, ବଟ୍ କାଦୁଅଟା ତା'ର ଲାଗିକି ରୁହେ। ସେଥିପାଇଁ ମୁଁ ତାକୁ ଦୁଇ ତିନି ଥର ଫାଷ୍ଟ ଧୋଇଦେବି। ଧୋଇ ଦେଇକି ତାକୁ ଭାଜିବା। ଆଉ ଆଳୁ ଭଜା ତ ସମସ୍ତେ ଜାଣିଥିବେ, ଆଉ ଏତେ ଏଥିରେ କିଛି କହିବାର ବି କିଛି ନାହିଁ, ତା'ର ପ୍ରୋସେସ୍ ବି କିଛି କହିବାର ନାହିଁ। ଓଡ଼ିଆ ଘର ମାନେ ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ଚକଟା ସମସ୍ତେ ଜାଣିଥିବେ। ଏଠି କିନ୍ତୁ ଆଳୁ ମୁଁ ଯେହେତୁ କହିଲି ନୂଆ ଆଳୁ, ତା ଉପରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଶୁଣାଉଛି, ଆପଣ ନିଶ୍ଚିନ୍ତ ଶୁଣନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ସବୁ ଗୋଷ୍ଠୀ ଥାଉ, ଦୁଇ ଚାରି ଜଣ ଗୋଷ୍ଠୀ ଆମେ ସବୁ ଥିଲୁ, ମିଶିକିରି ଗୋଟେ ଗୋଷ୍ଠୀ ଥିଲୁ। ଯେମିତି ଏଇ ଶୀତ ଦିନ କଥା କହୁଛି, 4ଟା ବେଳ ହେଇଯିବ ଆଉ ଖେଳି ଖେଳିକି ତ ବହୁତ ସାରା ବୋର୍ ହେଇଯାଇଥିବୁ ଖେଳି ଖେଳିକି। କ'ଣ କରିବୁ ନା, ଆମ ଘର ପାଖରେ ଜଣେ ଜେଜେ ଥିଲେ, ସେ ତାଙ୍କ ବିଲରେ ସବୁ ଏମିତି ଆଳୁ ଲଗାନ୍ତି, ପୋଟଳ ଲଗାନ୍ତି, କୋଶଳା ଶାଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାଗ, ତାପରେ ଭେଣ୍ଡି ଫେଣ୍ଡି ସବୁ ଲଗାନ୍ତି। ସବୁ ପ୍ରାୟତଃ ପନିପରିବା ସେ ଲଗାଇଥାନ୍ତି। ଆମର ଯେଉଁ ପନିପରିବା ଜରୁରୀ, ଯେମିତିକି ମୂଳା, ଟମାଟୋ, ଆମର ଆଳୁ, ତାକୁ ଆମେ ସବୁ ଯାଉ 4ଟା ବେଳିଆ, ଦୁଇ ଚାରି ଜଣ ପିଲା ନଈ ନାଡ଼ିକି ନା କହିକି ସେପଟେ ଯିବୁ। ତାଙ୍କ ବାଡ଼ିରୁ କ'ଣ କରିବୁ ନା, ଆଳୁ ଦୁଇ ଚାରିଟା ଗଛ ଉପାଡ଼ିକିରି ଆଳୁ ସବୁ ଅଧ କିଲେ କିଲେ ପରିକା ଆଳୁ ତ କାଢ଼ି ଆଣିବୁ। ସେଇ ଗଛ ତା ଉପରେ ସେମିତି ପୁଣି ପୋତି ଦେବୁ, ଯେମିତି କେହି ଜାଣିପାରିବେନି କି ଏଠୁ ଆଳୁ କଢ଼ା ହେଇକି ନିଆଯାଇଛି ବୋଲି। ତାପରେ ଫ୍ରକ୍ ତ ସବୁ ପିନ୍ଧିଥାଉ, ଫ୍ରକ୍ର ଅଣ୍ଟିରେ ସବୁ ପୂରେଇକି ନେଇ ଆସୁ। ତାକୁ ଘରେ ଆଣିକି ଭଲସେ ଧୁଆଧୁଇ କରିକି ତାକୁ ସରୁ ସରୁ କରି ଗୋଲ ଗୋଲ କରି କାଟିକି ପୁରା ଭାଜିକି ତାକୁ ସମସ୍ତେ ଆରାମରେ ଖାଉ। କାରଣ ଆମେ ସେଇଟା ଆଣିଛୁ ନା, ଆମେ ଏତେ କଷ୍ଟ କରିକି ଆଣିଛୁ, ତା'ର ଖାଇବାର ଗୋଟେ ଟେଷ୍ଟ ଅଲଗା। ତାକୁ ଆମେ କରିକିରି ଖାଇଦେଉ। ଆଉ ବାକି ଯେଉଁ ଆଳୁ ବଳିଥାଏ, ତା ପରଦିନ ଯଦି ଛୁଟିବାର ଥିବ, ଯେମିତିକି ସଣ୍ଡେ ଯଦି ଥିବ, ସ୍କୁଲ ସବୁ ଛୁଟି ଥିବ, ଆମେ ବନିଶୀ ସବୁ ନେଇକିରି ପାଣି ବାରି ଗାଡ଼ିଆରେ ସବୁ ମାଛ ଥାଆନ୍ତି, ସେଠି ପକେଇଦେବୁ। ଦୁଇ ତିନିଟା ମାଛ ହେଇଗଲା ପରେ ପରେ ଯେଉଁ ନୂଆ ଆଳୁ ଆଣିଥିବୁ ଚୋରି କରିକି, ତାକୁ ସେଥିରେ ପକେଇକି ଭଲସେ ଘାଣ୍ଟ ଗୋଟେ କରିକି ଫିଷ୍ଟ ଗୋଟେ କରିଦେବୁ ରବିବାରେ। ଏମିତି କେଉଁ ରବିବାର ନାହିଁ ଯେଉଁ ରବିବାରେ ଫିଷ୍ଟ ହେଇନଥିବ। କେତେବେଳେ ଅଣ୍ଡା ଫିଷ୍ଟ ହେଇଥିବ, ତ କେତେବେଳେ ମାଛ ଘାଣ୍ଟ, ତ କେତେବେଳେ ପୁରୀ ତରକାରୀ, ତ କେତେବେଳେ ଆଳୁ ପରଟା, ତ କେତେବେଳେ ଚିକେନ୍, ସବୁ ପ୍ରକାର ଫିଷ୍ଟ ଆମେ କରିଛୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, କେଉଁମାନେ ଛୋଟବେଳେ, ଛୋଟବେଳେ ମାନେ ଏଇ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିଲା ବେଳେ କେଉଁମାନେ ଫିଷ୍ଟ କରିକି ପ୍ରାୟ ନିଜ ନିଜ ମାନେ ପିଲା ସାଙ୍ଗ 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 ଭିତରେ 20 ଟଙ୍କା 30 ଟଙ୍କା ଆଦାୟ କରିକି, କିମ୍ବା ତୁ ଆଜି ଆଳୁ ଦେବୁ, ମୁଁ ଆଜି ତେଲ ଦେବି, କି ମୁଁ ଆଜି ତେଲ ଦେଲି, ତୁ ଆଜି ପିଆଜ ଦେବୁ, ତୁ ରସୁଣ ଦେବୁ, ଏମିତି ଆଦାୟ କରିକି କେଉଁମାନେ ଫିଷ୍ଟ କରିଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତା ଭିତରେ ପଖାଳ କଂସା ପୁରା ରେଡ଼ି। ଆଉ ମୋ ପୁଅ ପାଇଁ ମୁଁ ଏଠି ବାଢ଼ି ଦେଲି ଭାତ, ଅଣ୍ଡା ଭୁଜିଆ, ଆଳୁ ଭଜା ଆଉ ଆଳୁ ଚକଟା ଆଉ ମିକ୍ସଚର୍ ପକେଇକି। ମୁଁ ମୋ ପାଇଁ ବାଢ଼ି ନେଇଗଲି ଭାତ, ଆଳୁ ଭଜା ଆଉ ଏଠି ବଡ଼ି ଛେଚା, ଲଙ୍କା, ପିଆଜ, ଲୁଣ। ଆଉ ଏଇଟା ତ ଆତ୍ମା ଶାନ୍ତି ଖାଦ୍ୟ, ଆଉ କିଛି ଦରକାର ନାହିଁ। ୟା ସାଙ୍ଗକୁ ଖାଲି ଟିକେ ଶାଗ ହେଇଥିଲେ ହେଇଥାନ୍ତା। ଆପଣମାନେ ତ ଦେଖିଲେ ମୋ ଶାଗ ଗଛ କେତେ ଟିକି ଟିକି ହେଇଛି। ସେଇଟା ଟିକେ ବଡ଼ ହେଇଗଲେ ମୁଁ ସେଇଟା ଭାଜିକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ମୁଁ ଖାଇକି ଦେଖିବି କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନହେଲେ ଯଦି କହିବେନି, ମାମା ଚ୍ୟାନେଲ ବନ୍ଦ କରିଦେବ। ରହୁଛି, ଜୟ ଜଗନ୍ନାଥ।